ଷ୍ଟାର୍ଟ। ନମସ୍କାର, ମୁଁ ସରୋଜ କୁଣ୍ଡୁ, ବିଜିଏମ୍ ପ୍ୟାରେଣ୍ଟ ଆସୋସିଏସନ୍ର ଜଣେ ସଦସ୍ୟ। ବର୍ତ୍ତମାନ କରୋନା ମହାମାରୀ ସମୟରେ ବିଜିଏମ୍ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କର ଅଭିଭାବକଙ୍କର ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି ଏବଂ ଦୋହଲି ଯାଇଛି ମଧ୍ୟ। କିନ୍ତୁ ଏହି ସମୟରେ, ଏହି ମହାମାରୀ ସମୟରେ ସ୍କୁଲର ଆଜୀବନ ମୁଖିଆ ଶ୍ରୀମାନ ପ୍ରତାପ ଜେନା ସ୍କୁଲ ଫିକୁ 15% ବୃଦ୍ଧି କରିବା ଏବଂ ତାହା ସହିତ ସ୍ମାର୍ଟ କ୍ଲାସ୍ ନାଁରେ 200 ଟଙ୍କା ଆଦାୟ କରିବା, ଆଉ ଯେଉଁ ଅଭିଭାବକମାନେ 3 ମାସର ଦରମା ନ ଦେଇପାରନ୍ତି, ଗୋଟିଏ ମାସର ଦରମା ଦଣ୍ଡ ହିସାବରେ ଆଦାୟ କରିବା, ଏହା କେତେ ଦୂର ନ୍ୟାୟସଙ୍ଗତ? ଏହି ସମୟରେ ପ୍ରତାପ ଜେନାଙ୍କର ଏଭଳି ଦାଦାଗିରି ଆଉ ଜୋର ଜବରଦସ୍ତ ଫାଇନ୍ ଆଦାୟ କରିବା, ଏହା ଏକ ନିନ୍ଦନୀୟ ଏବଂ ଦୁଃଖଦାୟକ। ଯେହେତୁ ପ୍ରତାପ ଜେନା ଜଣେ ଶାସକ ଦଳର ଜଣେ ଛାମୁଆ ନେତା ହେଇଥିବାରୁ ଏହା ତାଙ୍କର ଦାଦାଗିରିକୁ ବେଶ ପରିଚୟ ଦେଉଛି। କିନ୍ତୁ ମୁଁ